Subscribe now and press the bell icon. Never miss an update. Hello friends, welcome to my YouTube channel Study with Care. ଆଜି ଆମେ ଆଧାର ଠାରୁ କମ୍ ଓ ଅଧିକ ସଂଖ୍ୟା ଥିଲେ କିଭଳି ଗୁଣନ ପ୍ରକ୍ରିୟା ସହଜ ଭାବରେ କରିପାରିବା ସେହି ବିଷୟରେ ଜାଣିବା। କିନ୍ତୁ ତା ଆଗରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଚ୍ୟାନେଲର କୌଣସି ବି ଭିଡ଼ିଓ ମିସ୍ କରିବେ ନାହିଁ। ତେବେ ଆଜି ଆମେ ଦେଖିବା ଆଧାର ଠାରୁ କମ୍ ଓ ଅଧିକ ସଂଖ୍ୟା ଥିଲେ ଆମେ କିଭଳି ଗୁଣନ କରିବା। ତେବେ ଆମେ ଦେଖିବା 10 ଆଧାର ବିଶିଷ୍ଟ ସଂଖ୍ୟାରେ କେଉଁଭଳି ଗୁଣନ ପ୍ରକ୍ରିୟା ହେଇପାରିବ। ତ ଏଇଠି ଆଧାର ଯେତେବେଳେ 10 ଅଛି, ଆମେ ଯେମିତି ଲେଖୁଥିଲେ ଆଧାର ଠାରୁ ଅଧିକ ସଂଖ୍ୟା ଥିଲାବେଳେ ଯେତିକି ଅଧିକ ତା ପାଖରେ ଯୁକ୍ତ ଚିହ୍ନ ଦେଇକି ସେତିକି ଲେଖୁଥିଲେ, ଏଠି ମଧ୍ୟ ଆମେ ସେୟା କରିବା। ତାହେଲେ 11 10 ଠାରୁ କେତେ ଅଧିକ? 1 ଅଧିକ। ତ ସାଇଡ଼୍ରେ ଆମେ ଯୁକ୍ତ ଚିହ୍ନ ଦେଇ 1 ଲେଖିବା। ସେଇଭଳି 8 ଆଧାର ଠାରୁ କମ୍ ଅଛି, ତାହେଲେ ଯେତେ କମ୍ ଅଛି ଆମେ ବିଯୁକ୍ତ ଚିହ୍ନ ଦେଇକି ସଂଖ୍ୟାଟାକୁ ଡାହାଣ ପଟେ ଲେଖିବା। ତାହେଲେ 8 2 କମ୍ ଅଛି, ତାହେଲେ ଏଇଠି ଆମେ ଲେଖିବା ବିଯୁକ୍ତ 2। ତେବେ ତାପରେ ମଝିରେ ଗୋଟେ ଦେବା ପାର୍ଟିସନ୍। ଯାହା ଆମେ ଆଧାରରୁ କମ୍ ଏବଂ ଅଧିକ ସଂଖ୍ୟା ବେଳେ କରୁଥିଲେ, ତାହା ଏବେ ମଧ୍ୟ କରିବା। କ'ଣ କରୁଥିଲେ? ଦକ୍ଷିଣ ପାର୍ଶ୍ୱରେ ଥିବା ସଂଖ୍ୟା ଦ୍ୱୟକୁ ଗୁଣନ କରିବା। ତାହେଲେ 2କୁ 1ରେ ଗୁଣିବା। 2କୁ 1ରେ ଗୁଣିଲେ କେତେ ହେବ? 2 ଗୁଣନ 1 is equal to 2। କିନ୍ତୁ ଯେତେବେଳେ ଏଠି ଯେହେତୁ ଗୋଟେ ଯୁକ୍ତ ଆଉ ଗୋଟେ ବିଯୁକ୍ତ ଅଛି, ତ ୟା ଉପରେ ଆମେ ଦେବା ରେଖାଙ୍କ ଚିହ୍ନ। ତାପରେ ଏଇଟା କ'ଣ କରିବା? ବାମ ପାର୍ଶ୍ୱରେ କଣୁଆ କରିବା ଯୋଗ, ନହେଲେ କଣୁଆ କରିବା ବିୟୋଗ। ତାହେଲେ ଏଠି ଆମେ କ'ଣ କରିପାରିବା? 11 ବିଯୁକ୍ତ 2 କରିପାରିବା କିମ୍ବା 8 ଯୁକ୍ତ 1 କରିପାରିବା। ଏ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ କରିବା। ତ ମୁଁ ଏଇଠି କରୁଛି 11 ବିଯୁକ୍ତ 2। ତାହେଲେ କ'ଣ ହେଲା ଏଇଠି ଆମର? 11ରୁ 2 ଗଲେ ହେଲା 9, ଆଉ 2କୁ ଏଠି 2 ରହିବନି। ଯେତେବେଳେ ଯେହେତୁ 2 ଉପରେ ଆମର ରେଖାଙ୍କ ଅଛି, ତ ଆମେ ଏଠି ଲେଖିବା 2ର ପରମ ମିତ୍ର। 2ର ପରମ ମିତ୍ର କେତେ ହେବ? ତାହେଲେ 2ର ପରମ ମିତ୍ର ଜାଣିବାକୁ ହେଲେ ଆମେ ତାକୁ 10ରୁ ଫେଡ଼ିବାକୁ ପଡ଼େ। ତାହେଲେ 2ର ପରମ ମିତ୍ର କେତେ ହେବ? 8। ଏପଟେ ହେଲା 8। ଯେହେତୁ ଏଠି ଗୋଟେ ଯୁକ୍ତ ଆଉ ଗୋଟେ ବିଯୁକ୍ତ ଅଛି, ତ ଆମେ ଏଠି ଡାଇରେକ୍ଟ ଫେଡ଼ିକି ଲେଖିପାରିବାନି। ତ ଏପଟ ବାମ ପାର୍ଶ୍ୱରୁ 1 ଫେଡ଼ା ହେବ। ତାହେଲେ ଏବେ କେତେ ହେଲା ସଂଖ୍ୟାଟା? 9ରୁ 1 ଗଲେ 8, 8କୁ ରହିଲା 8। ତାହେଲେ 11କୁ 8ରେ ଗୁଣିଲେ ଆମେ ପାଇଲେ 88। ଆଉ ଗୋଟେ ଉଦାହରଣ ଦେଖିବା। 12 ଆଧାର ଠାରୁ କେତେ ଅଧିକ? 2 ଅଧିକ। 9 ଆଧାର ଠାରୁ କେତେ କମ୍? 1 କମ୍। ତାହେଲେ ଦକ୍ଷିଣ ପାର୍ଶ୍ୱରେ ଆମେ କ'ଣ କରିବା? ଗୁଣନ। 2କୁ 1ରେ ଗୁଣିଲେ ହେଲା 2, ଉପରେ ଦେବା ରେଖାଙ୍କ ଚିହ୍ନ। ତାପରେ ଆମେ କ'ଣ କରିବା? କଣୁଆ ବିୟୋଗ କରିବା, ନହେଲେ କଣୁଆ ଯୋଗ କରିବା। ପୂର୍ବ ଉଦାହରଣରେ ମୁଁ କଣୁଆ ବିୟୋଗ କରିଥିଲି, ଏଇ ଉଦାହରଣରେ କଣୁଆ ଯୋଗ କରିବା। ତାହେଲେ କ'ଣ ହେବ? 9 ଯୁକ୍ତ 2। ତାହେଲେ 9 ଯୁକ୍ତ 2 ମୁଁ ଏଇଠି କଲି, ଆପଣ 12 ବିଯୁକ୍ତ 1 ମଧ୍ୟ କରିପାରିବେ। ତ 9 ଯୁକ୍ତ 2 କେତେ ହେବ? ଏପଟେ 11 ହେବ। 2 ଉପରେ ରେଖାଙ୍କ ଅଛି, ତାହେଲେ ଆମେ 2ର ପରମ ମିତ୍ର ଲେଖିବା। 2ର ପରମ ମିତ୍ର ହେଉଛି 8। ତାହେଲେ ଏପଟ ସଂଖ୍ୟାଟା ଖାଲି ତ ଆମେ ଡାଇରେକ୍ଟ ଲେଖିପାରିବାନି, ତ ବାମ ପାର୍ଶ୍ୱର ସଂଖ୍ୟାରୁ ଆମେ ଫେଡ଼ିବା 1। ତାହେଲେ 11ରୁ 1 ଗଲେ ହେଲା 10, ଆଉ 8କୁ ରହିଲା 8। ତାହେଲେ 12କୁ 9ରେ ଗୁଣିଲେ ଆମେ ପାଇଲେ 108। ଯେହେତୁ ଏଠି ଆଧାର 10 ଅଛି, ତ 1ରେ ଗୋଟେ ଶୂନ ଅଛି, ତ ସେଥିପାଇଁ ଆମେ ଏପଟେ କ'ଣ ଲେଖୁଛେ? ଗୋଟିଏ ସଂଖ୍ୟା ଲେଖୁଛେ। ଯୁକ୍ତ ଦେଇକି ଲେଖୁଛେ ଗୋଟେ ସଂଖ୍ୟା, ବିଯୁକ୍ତ ଦେଇକି ମଧ୍ୟ ଗୋଟିଏ ସଂଖ୍ୟା। କିନ୍ତୁ ଯେତେବେଳେ ଆମେ 100 ଆଧାର ବିଶିଷ୍ଟ ସଂଖ୍ୟା କରିବା, ଯଦି ସିଏ ଧରାଯାଉ 101, ଏଇଠି ଆଧାର ହେଉଛି 100, ତାହେଲେ ଏଇଟା ଯେତିକି ଅଧିକ ଆମେ ସେପଟେ ଲେଖିବା। 101ଟା 100 ଠାରୁ 1 ଅଧିକ, ତ ଆମେ ଏଇଠି ଖାଲି 1 ଲେଖିବାନି। କାହିଁକି ଲେଖିବାନି? ଯେହେତୁ 100 ଆଧାରରେ 2ଟା ଶୂନ ଅଛି, 2ଟା ଶୂନ ଅଛି, ତ ଆମକୁ ସେଥିପାଇଁ ଏପଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ପଡ଼ିବ। ତ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି କରିବା? 1ର ବାମ ପାର୍ଶ୍ୱରେ ଗୋଟେ ଶୂନ ଲେଖିକି ଆମେ 2 ଅଙ୍କ ବିଶିଷ୍ଟ କରିପାରିବା। ତ ଏଇଠି 101 ଅଧିକ ଅଛି, ତାହେଲେ ଲେଖିବା ଯୁକ୍ତ 1। 98 କମ୍ ଅଛି, ତ ଆମେ କ'ଣ ଲେଖିବା? ବିଯୁକ୍ତ 0 2। ତାପରେ ରହିବ ସେଇଆ, 1କୁ 2ରେ ଆମେ ଗୁଣନ କରିବା, ଯେମିତି 10 ଆଧାରରେ କରିଥିଲେ। 1କୁ 2ରେ ଗୁଣିଲେ କେତେ ହେବ? 1କୁ 2 କେ 2। ତାହେଲେ ଏଇଠି କ'ଣ ହେବ? 0 2। ଏଠି 2ଟା ଯାକ ଉପରେ ରହିବ ରେଖାଙ୍କ। ତାପରେ କ'ଣ କରିବା? ଆମେ କଣୁଆ ବିୟୋଗ କରିବା। 101ରୁ 2 ଗଲେ କେତେ ହେବ? ତାହେଲେ ଏଠି ଆମେ ଲେଖିବା 101 ଫେଡ଼ାଣ 2। ତାହେଲେ 101ରୁ 2 ଗଲେ ଆମର ହେବ 99। ଏଠି 2ର ରେଖାଙ୍କ ଅଛି। ତାହେଲେ କ'ଣ କରିବା? ଆପଣମାନେ ମନେ ପକାନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ନିଖିଳମ ଗୁଣନ କହିଥିଲି, ତ ସେତେବେଳେ କହିଥିଲି ପ୍ରଥମ ସଂଖ୍ୟାଟାକୁ ଫେଡ଼ିବା 10ରୁ ଆଉ ତା ପୂର୍ବ ସଂଖ୍ୟାଟାକୁ ଫେଡ଼ିବା 9ରୁ। ଏଠି ମଧ୍ୟ ଆପଣ ସେଇଆ କରିପାରିବେ। ତ ଏଠି କେତେ ଅଛି? 2। ତ 2ରୁ 10ରୁ ଫେଡ଼ିବେ, ମାନେ 2ର ପରମ ମିତ୍ର। 10ରୁ କୌଣସି ସଂଖ୍ୟା ଫେଡ଼ିଲେ ଆମେ ତାର ପରମ ମିତ୍ର ପାଇଥାଉ। ତାହେଲେ 10ରୁ 2 ଗଲେ ହେଲା 8। ୟା ପୂର୍ବ ସଂଖ୍ୟାଟା କେତେ ଅଛି? 0। ତାହେଲେ ଏଟାକୁ 10ରୁ ଫେଡ଼ିବେ, ଏଟାକୁ 9ରୁ ଫେଡ଼ିବେ। 9ରୁ 0 ଗଲେ ହେଲା 9। କିନ୍ତୁ ବାମ ପଟରେ ତ ଖାଲି ସେମିତି ରହିପାରିବନି, ଡାଇରେକ୍ଟ ଫେଡ଼ିକି ଆମେ ଲେଖିପାରିବାନି। ସେଥିରୁ ଆମେ ବିୟୋଗ କରିବା 1। ତ ଏଇଠି କେତେ ହେଲା? 98କୁ 98 ହେଲା, 99ରୁ 1 ଗଲେ ହେଲା 98। ତେବେ ଆମେ ଯଦି 101କୁ 98ରେ ଗୁଣନ କରିବା, ତାହେଲେ ଆମର ଉତ୍ତର ମିଳିବ 98, 9898। ଆଉ ଗୋଟେ ଉଦାହରଣ ଦେଖିବା। 102 ସେମିତି ଆଧାର ଠାରୁ କେତେ ଅଧିକ? 2 ଅଧିକ। କିନ୍ତୁ ଆମେ ଲେଖିବା 0 2। କାହିଁକି ନା ଯେହେତୁ ଆଧାର ହେଉଛି 100। ତ ଏଇଟା କେତେ କମ୍? ସେମିତି ଏଇଟା 2 କମ୍। ତ ଆମେ କମ୍ ଯେହେତୁ ବିଯୁକ୍ତ ଦେଇକି ଲେଖିବା 0 2। ତାପରେ କ'ଣ କରିବା? ଏବେ ଏଇଟାକୁ ଗୁଣନ କରିବା। 2କୁ 2ରେ ଗୁଣିଲେ ହେବ 4। 2କୁ 2ରେ ଗୁଣିଲେ ହେଲା 4। ତ ଯେମିତି ରେଖାଙ୍କ ଦେଇଥିଲେ ସେମିତି ଦେଇଦେବା ରେଖାଙ୍କ। ତାପରେ କ'ଣ କରିବା? କଣୁଆ ବିୟୋଗ କରିବା, ନହେଲେ କଣୁଆ ଯୋଗ କରିବା। ତାହେଲେ ଏପଟେ ମୁଁ କଣୁଆ ବିୟୋଗ କରିଥିଲି, ଏଠି ଯୋଗରେ କହିଦେଉଛି, 98 ଯୁକ୍ତ 2। ତାହେଲେ ଏଇଠି କେତେ ହେଲା? 98ରେ 2 ଯୋଗ କଲେ ହେଲା 100। ଏପଟେ 4, ପ୍ରଥମଟା 10ରୁ ଫେଡ଼ିବା, 10ରୁ 4 ଗଲେ 6। ଏଇଟା ଫେଡ଼ିବା 9ରୁ। କିନ୍ତୁ ଆମର ଏପଟେ ତ ରହିପାରିବନି ଡାଇରେକ୍ଟ, ତ ସେଥିପାଇଁ ଆମେ ଏପଟୁ କ'ଣ ଫେଡ଼ିବା? 1 ଫେଡ଼ିବା। ତାହେଲେ 100ରୁ 1 ଗଲେ ରହିଲା 99। ତ ଏଇଠି ରହିଲା 9ରେ 6, 96। ଏବେ ଆମେ ଦେଖିବା 1000 ଆଧାର ବିଶିଷ୍ଟ ସଂଖ୍ୟାର ଗୁଣନ। ତାହେଲେ ଏଇଠି ଆଧାର ମାନେ 1000। ତାହେଲେ କେତେଟା କେତେଟା ସଂଖ୍ୟା ରହିବ ଏପଟେ? ଯେତିକି ଅଧିକ, ତାହେଲେ ସେପଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ। ଯଦି 3 ଅଙ୍କ ବିଶିଷ୍ଟ ସଂଖ୍ୟା ନ ହେଉଛି, ତେବେ ଆମେ ତାକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ତାହେଲେ 1002 କେତେ ଅଧିକ? 1000 ଠାରୁ 2 ଅଧିକ। ତ ଆମେ ଏଇଠି ଖାଲି 2 ନ ଲେଖିକି ଆକୁ 3 ଅଙ୍କ ବିଶିଷ୍ଟ କରିକି 0 0 2 ଲେଖିବା। 998 ସେମିତି କେତେ କମ୍? 2 କମ୍। ତାହେଲେ ଏଇଠି ଆମେ କ'ଣ ଲେଖିବା? ବିଯୁକ୍ତ 0 0 2। ତାପରେ ଏବେ ଆମେ କ'ଣ କରିବା? ଏଟାକୁ ଏହା ସହିତ ଗୁଣନ କରିବା। ତାହେଲେ କେତେ ହେବ? 0 0 4 ଦେଇଦେବା ରେଖାଙ୍କ ତିନିଟା ଯାକ ଉପରେ। ତାପରେ କ'ଣ କରିବା? କଣୁଆ ବିଯୋଗ କରିବା। 1002ରୁ 2 ଗଲେ ରହିଲା 1000। ତାପରେ ଏମିତି କରିବା, ଯାହା କରିଥିଲେ ପୂର୍ବ ଥରେ ଏବେ ବି ସେୟା କରିବା। ପ୍ରଥମ ସଂଖ୍ୟାର ପରମ ମିତ୍ର ଲେଖିବା, ମାନେ 10ରୁ ଫେଡ଼ିବା। 10ରୁ 4 ଗଲେ ରହିଲା 6। ତାପରେ ବାକି ସଂଖ୍ୟା ଗୁଡ଼ିକ 9ରୁ ଫେଡ଼ିବା। 9ରୁ 0 ଗଲେ ହେଲା 9, 9ରୁ 0 ହେଲେ ଗଲା 9। ଏଇଠି 1000ରୁ ପୁଣି 1 ଫେଡ଼ିଦେବା। ତାହେଲେ 1000ରୁ 1 ଗଲେ ହେଲା 999। ତାହେଲେ ଆମର ଉତ୍ତର ହେଇଗଲା 999, 996, 99, 9,99,996। ଆଉ ଗୋଟେ ଉଦାହରଣ ଦେଖିବା। ଏଇଟା ସେମିତି କେତେ ଅଧିକ? ଏଇଟା 1 ଅଧିକ। ତ ଆମେ ଏଇଟାକୁ 3 ଅଙ୍କ ବିଶିଷ୍ଟ କରିକି 0 0 1 ଲେଖିଦେବା। ଏଇଟା କେତେ କମ୍? 3 କମ୍। ତାହେଲେ ଏଇଠି ମାଇନସ୍ ଦେଇକି 0 0 3 ଲେଖିଦେଲେ। ତେବେ ତାପରେ କ'ଣ କରିବା? ଏପଟାକୁ ଏଇଟା ସହିତ ଗୁଣନ କରିବା। 3କୁ 1ରେ ଗୁଣିଲେ 3। ଆଉ ଯେହେତୁ ଆମକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ତ ଆମେ ସେଇଟା ଲେଖିଦେବା। ଗୋଟେ ଯୁକ୍ତ ଆଉ ବିଯୁକ୍ତ ଅଛି ବୋଲି ଆମେ ଦେଇଦେଲେ ରେଖାଙ୍କ। ତାପରେ କ'ଣ କରିବା? କଣୁଆ ଯୋଗ କରିବା, ନହେଲେ କଣୁଆ ବିଯୋଗ କରିବା। ତାହେଲେ ମୁଁ ଏଇଠି କଣୁଆ ଯେହେତୁ ବିୟୋଗ କରିଛି, ଏପଟେ ଯୋଗ କରିଦେଉଛି। 997ରେ 1 ମିଶିଲା, ତାହେଲେ ଏପଟେ ହେଲା 998। ଏପଟେ ତ କ'ଣ ହେବ? ଡାଇରେକ୍ଟ ରହିପାରିବନି, ସେଥିପାଇଁ ବାମ ପାର୍ଶ୍ୱରୁ 1 ବିୟୋଗ କରିବା ଆଉ ଡାହାଣ ପାର୍ଶ୍ୱରେ ଯେମିତି ପରମ ମିତ୍ର ଲେଖିବା ଏବଂ ଏଗୁଡ଼ାକ 9ରୁ ବିୟୋଗ କରିବା। ତାହେଲେ ଏଇଠି 10ରୁ 3 ଗଲେ ରହିଲା 7, 9ରୁ 0 ଗଲେ ରହିଲା 9, 9ରୁ 0 ଗଲେ ରହିଲା 9, 998ରୁ 1 ଗଲେ ରହିଲା 997। ଏତିକି ହେଉଛି ଉତ୍ତର। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଭଲ ଲାଗିଲା ଭିଡ଼ିଓଟି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ। Thank you.